କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତଠାରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ବିଭିନ୍ନ ଗ୍ରାମକୁ ଯାଇ ମାସ୍କ ବଣ୍ଟନ ସାନିଟାଇଜର ବଣ୍ଟନ କରାଯାଇଛି ଏବଂ ଜନସାଧାରଣଙ୍କୁ କରୋନା ମହାମାରୀ ରୋକିବା ପାଇଁ ଜନସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କଅଁର, ବିଜେଡି ବ୍ଲକ ସଭାପତି ବାସୁଦେବ ପଣ୍ଡା, ଗୁଞ୍ଜିବାଡ଼ି ପଞ୍ଚାୟତ ବିଜେଡି ସଭାପତି ଥୋମାସ ନାୟକ, ସ୍ଥାନୀୟ ସରପଞ୍ଚ ଯୁବତୀ ପ୍ରଧାନ, ସମିତି ସଭ୍ୟ ଧବଳେଶ୍ୱର ପାତ୍ର, ଭରତ ପାତ୍ର, ଅଚ୍ୟୁତ ପାତ୍ର, ଜଗନ୍ନାଥ ପ୍ରଧାନ, ସମସ୍ତ ୱାର୍ଡ ମେମ୍ବର ଏବଂ ସମସ୍ତଙ୍କ ସହ ଯୋଗରେ ଉକ୍ତ କାର୍ଯ୍ୟକ୍ରମ ସୁଚାରୁରୂପେ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବହୁତ ଜନସାଧାରଣ ଲୋକେ ଖୁସି ବ୍ୟକ୍ତ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ ପ୍ରକାରେ ସେ କରୋନା ମହାମାରୀ ଚାଲିଛି ସାରା ବିଶ୍ୱରେ, ତାଙ୍କୁ ବିରୋଧ କରିବା ଏବଂ ଏ କରୋନା ମହାମାରୀକୁ କେମିତି ଆମେ ରଖିବା ସେ ଉଦ୍ଦେଶ୍ୟ ନେଇକି ଆଜି ଆମେ କେନୁଆଗା ବ୍ଲକର ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତଠାରେ ବିଭିନ୍ନ ଗାଁ ତଥା ମୁଣ୍ଡାରପଦର, ଗୁଞ୍ଜିବାଡ଼ି ଏବଂ ଅନ୍ୟାନ୍ୟ ଗାଁ ଆମେ ଆଜି ମାନେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟମାନେ ସମସ୍ତେ ସହଯୋଗ କରିଛନ୍ତି, ଯାହା ଏକ ମାନେ ଖୁସିର ବିଷୟ। କାହିଁକି ନିହାତି ମାନେ ଆଜିକାଲି ଟିକା ନ ଆସିବା ଯାଏଁ ମାସ୍କ ହିଁ ଆମର ସୁରକ୍ଷା କବଚ କହିଲେ ଚଳେ। ସେଥିପାଇଁ ଆମେ ମାନେ ଆଜି ବହୁତ ଲୋକଙ୍କୁ ପାଖାପାଖି 2000-3000 ମାସ୍କ ଆଜି ବଣ୍ଟନ କରିଛୁ। ସେଥିପାଇଁ ଆମେ ଏଇ ଗୁଞ୍ଜିବାଡ଼ି ଆଜି ପ୍ରପର ଗୁଞ୍ଜିବାଡ଼ିଠାରେ ଆମେ ପହଞ୍ଚି ସବୁ ମାମାନଙ୍କୁ ଏବଂ ବାପାଙ୍କୁ ଆମେ। କନ୍ଧମାଳ ଜିଲ୍ଲା କ ନୂଆଗାଁ ବ୍ଲକ ପ୍ରତିନିଧି ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ, ବଢ଼ିବେ ସଭିଏ, ପଢ଼ିବେ ସଭିଏ, ବଢ଼ିବେ ସଭିଏ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।